ତେବେ ବାହାଘର ପରେ ପ୍ରଥମ ଥର ପାଇଁ ଠାକୁର ଘରେ ପୂଜା କଲେ ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ସପ୍ତାହରେ ଅଶ୍ୱିନୀ ଏବଂ ପ୍ରେରଣାଙ୍କର ବାହାଘର ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ଏହି ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା। ଏବେ ବାହାଘର ପରେ ଅଶ୍ୱିନୀଙ୍କ ଘରେ ରହୁଛନ୍ତି ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ନିଜ ଶାଶୁ ଘରେ ନିଜ ପରିବାର ଲୋକଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ପ୍ରେରଣା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରେରଣା ଏବଂ ଅଶ୍ୱିନ ଦୁହେଁ ପରସ୍ପରଙ୍କୁ ପ୍ରାୟ 5 ବର୍ଷ ହେବ ଭଲ ପାଉଛନ୍ତି। ପ୍ରଥମ ଥର ପାଇଁ ଗୋଟେ ଆଡ୍ ସୁଟିଂରେ ସେ କୋଣାର୍କରେ ଦେଖା ହୋଇଥିଲେ। ଏବେ ସେଇଠାରୁ ହିଁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ପରଠାରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ଏବେ ଭଲ ପାଇବାର 5 ବର୍ଷ ପରେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଶ୍ୱିନୀ ଏବଂ ପ୍ରେରଣା। ହେଲେ ଫ୍ରେଣ୍ଡସ୍, ବାହାଘର ପରେ ନିଜ ଶାଶୁ ଘରେ ପ୍ରେରଣା ରହୁଛନ୍ତି ଏବଂ ସେଠାରେ ତାଙ୍କ ଘରେ ଠାକୁର ପୂଜା କରୁଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଅଶ୍ୱିନୀକୁ ବେଶ୍ ଭଲ ଭାବରେ ଜାଣିଥିବେ। ତେବେ ଅଲିଉଡର ଜଣେ ଜବରଦସ୍ତ ଆଙ୍କର ଅଟନ୍ତି ଅଶ୍ୱିନ। ତେବେ ଏହା ଛଡ଼ା ସେ ବହୁତ ସାରା ସିନେମାରେ ମଧ୍ୟ ଖୁବ୍ ସୁନ୍ଦର ଅଭିନୟ କରନ୍ତି। ତେବେ ଏହା ଛଡ଼ା ସେ ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ପ୍ରେରଣା ମଧ୍ୟ ସେହିପରି ବହୁତ ସାରା ଶୋରେ ଆଙ୍କରିଂ କରନ୍ତି। ତେବେ ସେ ଅଲିଉଡ ଇଣ୍ଡଷ୍ଟ୍ରିର ବହୁତ ସୁନ୍ଦର ଆଙ୍କର ମଧ୍ୟ ଅଟନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡର ଏହି ଜବରଦସ୍ତ ଯୋଡ଼ି ଅଶ୍ୱିନୀ ଏବଂ ପ୍ରେରଣା କେମିତି ଲାଗନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।